प्राणी पानर जाति ई दिव्य अलंकारे परिधान हईल किपरि? प्रभु এই মুকুট কুণ্ডল বেদপতি ব্রহ্মা মতে দান করিଥିଲେ। তদ্ୱାରା ମୁଁ ମହାବଳିୟାନ ହୋଇଥିଲି ଆଉ ବଳ ଦର୍ପରେ ଉନ୍ମତ୍ତ ହୋଇ ନିରନ୍ତର ଦୁଷ୍ଟ ଆଚରଣ ଦେଖାଇ ପ୍ରାଣୀମାନଙ୍କ ଉପରେ ଅତ୍ୟାଚାର କଲି। ଫଳରେ ବ୍ରହ୍ମା ମୋର ଉତ୍ପାତକୁ ଦମନ କରିବା ପାଇଁ ମୋତେ ବଳହୀନ କରିଦେଇ କହିଥିଲେ, ଯେଉଁଦିନ ଋଷ୍ୟମୁଖ ପର୍ବତରେ ନର ଦେହି ନାରାୟଣ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ତୁ ଦର୍ଶନ କରିବୁ, ସେଇଦିନ ତୋର ପୂର୍ବ ଶକ୍ତି ଫେରି ପାଇବୁ ଆଉ ପୁନର୍ବାର ବଳିୟାନ ହୋଇ ଉଠିବୁ। ଏବେ ମୁଁ ଆପଣଙ୍କ ଦର୍ଶନ ପାଇ ପୂର୍ବ ଶକ୍ତି ଫେରି ପାଇଛି। ଅସୀମ ଶକ୍ତିର ତରଙ୍ଗ ମୋ ଶରୀରରେ ଅନୁଭୂତ ହେଉଛି। ପ୍ରଭୁ ଯୁଗାନ୍ତର ପର୍ଯ୍ୟନ୍ତ ଆପଣଙ୍କ ଶ୍ରୀଗଞ୍ଜ ଚରଣେ ମୁଁ ଆଶ୍ରୟ ଘେନି ସେବକ ରୂପରେ ବଞ୍ଚିବାକୁ ଚାହେଁ। ପ୍ରଭୁ ମୋତେ ଏତିକି କରୁଣା ହେଉ, ପ୍ରଭୁ ମୋତେ ଏତିକି କରୁଣା ହେଉ। ମୁଁ ତ ପବିତ୍ର ତୁମ ଅନ୍ତର ଆତ୍ମା, ମନେ ପ୍ରାଣେ ତୁମେ ମୋର ଏକାନ୍ତ ଆତ୍ମୀୟ। ମୁଁ ପ୍ରଭୁ, ତୁମେ ଭକ୍ତ, ଭକ୍ତର ମନୋବାଞ୍ଛା ଅବଶ୍ୟ ପୂରଣ ହେବ। ଯୁଗେ ଯୁଗେ ତୁମେ ମୋର ଅନୁଗତ ସେବକ ହୋଇ ରହିବ ହନୁମାନ। ରଘୁନନ୍ଦନଙ୍କର ଜୟ ହେଉ। ଧନ୍ୟ ହେଲି ମୁହିଁ ପ୍ରଭୁ।
ଆପଣଙ୍କ ଦର୍ଶନ ପାଇବା ମୁହୂର୍ତ୍ତେ ମୋ ସମସ୍ତ କର୍ମରେ ରାମ, ଧର୍ମରେ ରାମ, ଅନ୍ତରରେ ରାମ, ରାମାନୁ ଚିନ୍ତନ ହିଁ ମୋର ସମସ୍ତ କଳେବରକୁ ଆଚ୍ଛାଦିତ କରି ରଖିଛି ପ୍ରଭୁ।